এই শ্রী অরবিন্দ অনলাইন মাধ্যমে যোগদান করে ভাই বা নমস্কার আজ আলোচ্য বিষয় যন্ত্রণা ও নিষ্কৃতি লাভ করিবা যন্ত্রণা ও দুঃখ নিষ্কৃতি লাভ করিবা। এই প্রসঙ্গে আলোচনা করা নিমন্তে বরগড় চিত ভাই চিত্তরঞ্জন অনুরোধ করছি চিত ভাই তা বক্তব্য প্রদান করত শ্রীমাতা সরঙ্গ বম শ্রী অরবিন্দ সরবম আজ পবিত্র সন্ধ্যার ଅନଲାଇନ୍ ଶ୍ରୀରୋବିନ୍ଦ ପାଠଚକ୍ର ମାଧ୍ୟମରେ ଯୋଗଦାନ କରିଥିବା ମାତୃପ୍ରେମୀ ସମସ୍ତ ପା ଭାଇଙ୍କୁ ସାଦର ସପ୍ରେମ ନମସ୍କାର ସହ ପୁନଃ ସ୍ୱାଗତ କରୁଛି ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରିବା ଯେ ଆମକୁ ତାଙ୍କର ଅମୃତମୟ ବାଣୀର ସାନ୍ନିଧ୍ୟ ବରାବର ଦେଇ ଆସୁଛନ୍ତି ସମସ୍ତଙ୍କ ତରଫରୁ ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରିବା ଏବଂ ଆଜିର ଆଲୋଚ୍ୟ ପ୍ରସଙ୍ଗ ଭିତରକୁ ପ୍ରବେଶ କରିବା ଆଜିର ପ୍ରସଙ୍ଗ ହଉଛି ଯନ୍ତ୍ରଣା ଓ ଦୁଃଖ କଷ୍ଟରୁ ନିଷ୍କୃତି ଲାଭ କରିବା ଯନ୍ତ୍ରଣା ଓ ଯାବତୀୟ ଦୁଃଖ କଷ୍ଟ ଆମ ଜୀବନରେ ଯାହା ଆସେ ସେଥିରୁ କିପରି ଆମେ ନିସ୍ତାର ପାଇବା ବା ଦୁଃଖ ଯନ୍ତ୍ରଣା ଉପରେ କିପରି କିପରି ବିଜୟ ହାସଲ କରିବା ତାର ଉପାୟ ସବୁ ଶ୍ରୀ ମା ବିଭିନ୍ନ ଜାଗାରେ ବତେଇଛନ୍ତି ଆମେ ମାଙ୍କର ସେସବୁ ବାଣୀ ଗୁଡିକ ଆଧାର କରି ଆଜିର ଆଲୋଚନାକୁ ରୂପ ଦେବା ମାଙ୍କୁ ସାଧକମାନେ ବିଭିନ୍ନ ସମୟରେ ପ୍ରଶ୍ନ କରିଛନ୍ତି ଯେ ମା আমি কুখ ভোগু দুঃখ যন্ত্রণা আমীবনর অবিচ্ছেদ্য অঙ্গি রই কারণ এমি জীবন না যেটা সম্পূর্ণ সুখময়া টিক কম কাহিক বেশি বরং এমতিবি প্রায়ত লে কীবনে ଅଧିକାଂଶ ଭାଗ ହଉଛି ଦୁଃଖ ଏବଂ କମ୍ ହଉଛି ସୁଖ ଏବଂ ସେଟା ସହଜରେ ପ୍ରମାଣ ମଧ୍ୟ କରାଯାଇପାରେ ଗୋଟେ ଶିଶୁ ତାର ଶୈଶବାବସ୍ଥା ଥିବା ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସେ ଦୁନିଆକୁ ବୁଝିନାହିଁ ଜୀବନ ଜୀବନର ବିଶାଳତାକୁ ଯେପର୍ଯ୍ୟନ୍ତ ସେ ଅନୁଭବ କରିନାହିଁ ଯେପର୍ଯ୍ୟନ୍ତ ତାର ଦାୟିତ୍ୱ ଜ୍ଞାନ ହେଇନାହିଁ ପରିବେଶ ପ୍ରତି ଯେପର୍ଯ୍ୟନ୍ତ ସଚେତନ ହେଇନାହିଁ ଏ ଅଜ୍ଞାନତାରେ ବଞ୍ଚୁଥିବା ପର୍ଯ୍ୟନ୍ତ ସେ ମହାସୁଖୀ ଥାଏ କାରଣ ସମ୍ପୂର୍ଣ୍ଣ ଦାୟିତ୍ୱ ମୁକ୍ତ ନିଶ୍ଚିନ୍ତ ଇଗ୍ନୋରେନ୍ସ ଇଜ୍ ବ୍ଲିସ୍ ବୋଲି କୁହାଯାଏ ସେଥିପାଇଁ ଅଜ୍ଞାନତା ହଉଛି ପରମାନନ୍ଦର ଉତ୍ସ ତେବେ ବୟସ ବଢିବା ସଙ୍ଗେ ସଙ୍ଗେ ଶେଷ ଅବସ୍ଥା ପାର ହେବା ସଙ୍ଗେ ସଙ୍ଗେ অন্তিম অবস্থা পর্যন্ত অর্থাৎ জীবনর প্রায় তিনি চতুর্থাংশ বা তাঠু অধিক ব্যক্তি সংঘর্ষ যাত্রা করা পড়ে থাকে যদি সে যাবতীয় দুঃখ কষ্ট পায় তেমন এটা কে স্বাভাবিক যে জীবনটা হচ্ছে দুঃখ যন্ত্রণার ভরা রোগরে ভরা এবং পরিশেষে আর অন্তিম লক্ষ্য হচ্ছে মৃত্যু জাত সেই ধ্রুব নৃত্য তেমন এই কথাটি আমি সহজে স্বীকার করে নিয়ে গ্রহণ করে নিয়ে থা জীবন এটা গোটা অকাট্য সত্য বা দুর্লঙ্ঘনীয় নিয়ম বলে আমি নিজে নিজে বুঝাই দিয়ে থা বা এই কথাটি মানবা আমি নিজে নিজকে বাধ্য করে দিয়ে থা তবে প্রকৃত আমার যথার্থ মনোভাবটি কন হওয়া উচিত କିଛି ବି ଅକାଠ୍ୟ ନୁହେଁ ସବୁ କିଛି ଆପେକ୍ଷିକ ଆବସୁଲୁଟ ନୁହେଁ ସବୁ ରିଲେଟିଭ ତେବେ ଯାହା ହଉ ଏଇ ପ୍ରଶ୍ନ ଉତ୍ତରରେ ମା ସାଧକ ମାନଙ୍କୁ କହୁଛନ୍ତି ଯେ ଆମେ ଦୁଃଖ କଷ୍ଟ ଏଥିପାଇଁ ଭୋଗୁ ଯେ ଆମେ ଦୁଃଖ କଷ୍ଟକୁ ଭଲ ପାଉ ଦେଖନ୍ତୁ ସକିଂ ରିପ୍ଲାଏ ମାଙ୍କର ଆମକୁ ଚମତ୍କୃତ କଲା ଭଳି ଆମ ଚେତନାକୁ ଗୋଟେ ଝଟକା ଦେଲା ଭଳି ମାଙ୍କର ଉତ୍ତର যে আমি দুঃখ কষ্ট ভাল পাও সে বারম্বার আসেন যদি কোনসি ভদ্র ব্যক্তি বা সে যুত যদি ঘরকু থরে আসলে আপনার তা বহুত খুশি খাদ্যপেয় দিয়ে চর্চা করবে এবং বারম্বার আসন্ত বলে কবে তাহলে সে আহ আসবে দুঃখ কষ্ট আমি সে ভাল পাও সতে যেমি সে আমার অন্তরঙ্গ বন্ধু মা কথার সত্যতা আমি গভীর ভাবের নিজ জীবনকে অনুধান কলে বুঝিপার উপর ঠার হয়তো আমার লাগিব, না এ মা এ কিন্তু দুঃখ কষ্ট কে ভাল ভালো পায়ে রোগের পড়ে ছটপট হইছে মতো কখন সেটা ভালো লাগুছে এমনিতে আমি দেবা। কিন্তু যদি নিরেখি চাইবা নিজর অন্তরু তনত যদি বিশ্লেষণ করা দেখিবা যে প্রকৃত আমি দুঃখ যন্ত্রণা ভাল পাও কারণ দুঃখ যন্ত্রণা বিনা আমি সুখর স্বাদ অনুভব করে না। যেমি কিছু কটু কিছু স্বাদ স্বাদি আমি মধুরতা অনুভব করে সবু যদি মধুর হয়ে থাকে তাহলে সে মধুরটা মধুর ভাল লাগবে না এটা আমার চেতনাগত অবস্থা ଦୁଃଖ କଷ୍ଟର ଆପେକ୍ଷିକତାରେ ଆମେ ସୁଖର ଅନୁଭବଟି କରିପାରୁ ସୁଖର ସ୍ୱାଦଟି ଆମେ ଚାଖିପାରୁ ସେଥିପାଇଁ ସବୁବେଳେ ସୁଖ ହେଲେ ଆମକୁ ଭଲ ଲାଗେ ନାହିଁ ଯେତେବେଳେ ଆମେ କୌଣସି ଦୁଃଖ ଯନ୍ତ୍ରଣା ବା ରୋଗ ଭୋଗ କରୁଥାଉ ସେଥିରେ ଛଟପଟ ହେଉଥାଉ ମାଙ୍କୁ ପ୍ରାର୍ଥନା କରୁ ବା ଭଗବାନଙ୍କୁ ପ୍ରାର୍ଥନା କରୁ ଯେ ଭଗବାନ କୃପା କରି ଆମର ରୋଗ ଯନ୍ତ୍ରଣାଟିକୁ ଭଲ କରିଦିଅନ୍ତୁ ଆମକୁ ଆରୋଗ୍ୟ କରିଦିଅନ୍ତୁ ଯେତେବେଳେ ଆମେ ସେଥିରେ ଆରୋଗ୍ୟ ହେଇଯାଉ ସେତେବେଳେ ଅନୁଭବ କରୁ ଆ ଭଗବାନଙ୍କର କେଡେ ବଡ କୃପା ମୋ ପାଇଁ କିନ୍ତୁ ଯଦି ଆମେ କେବେ ବି ରୋଗରେ ପଡିବା ନାହିଁ ସବୁବେଳେ ସୁସ୍ଥ ଥିବା ତନ୍ଦୁରସ୍ ଥିବା ତାହେଲେ ଆମେ କହିବା ଭଗବାନଙ୍କର କିଛି କୃପା ତ କାହିଁ ମୁଁ ଦେଖିପାରୁନି ମୋ ଉପରେ କିଛି କୃପା ନାହିଁ ଭଗବାନଙ୍କର যদি মো জীবন কিছু দুর্ঘটনা হে কিছু রোগ হো না কোশি দুর্বিপাকর সামনা করা পড়ুনা কিছু যদি অপ্রিয়জনক ঘটনা মো জীবন ঘটু না তাহলে মো সেটি ভগবান কৃপা অনুভব না ভগবান উপস্থিতি অনুভব করেপারি মু না যে সি অীবন এসব কৌশো অঘটন যাকে অঘটন কে সেভাবে কিছু ঘটু କୌଣସି ସଙ୍କଟଜନକ ଯନ୍ତ୍ରଣାଦାୟକ ପରିସ୍ଥିତି ମୋ ଜୀବନରେ ଆସୁନାହିଁ ଏଇଟା ତାଙ୍କର କଣ କମ୍ କୃପା କିନ୍ତୁ ମୋଟା ବୁଝିପାରୁନାହିଁ କାରଣ ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ଭାବୁଛି ମୋର ଜନ୍ମ ଜନ୍ମାନ୍ତର ଅଭ୍ୟାସ ପ୍ରକୃତରେ ଆମେ ସେ ଅଭ୍ୟାସର ଦାସ ଅଭ୍ୟାସ ହିଁ ତ ଆମର ଅହଂ ଅହଂ ତ କିଛି ନୁହେଁ আমার জন্ম জন্মান্তর অসংখ্য অভ্যাসর সামগ্রিক পরিণাম রিজল্টাট যা যায় ইংরাজী সেটা হচ্ছে আমার অহ সেটা হচ্ছে আমার পরিচয় মতো এমি লাগে মতো সেমিতি লাগে মতো এটা ভাল লাগে নি মতো সেটা ভাল লাগে না এমি কিছি সেমি কে প্রকৃত কিছি কহে নাই। মতো কিছি লাগে না যদি মতের অর্থ মো আত্মা হই থাকে যাগু এটা হচ্ছে তার অহং সাধক এটি প্রত্যে সচেতন হব মা কথার ইঙ্গিত বুঝব আমার জীবন আমি হস এবং লুহর মিশ্রণ কু জীবন বলে কভ্যাস করেছ আমি যেতে সবু কাহাণী পড়া ভাল পাও যেতে সবু নাটক বা চলচ্চিত্র দেখা ভাল পাও তার বিষয়বস্তু হই থা হস কান্দ ভরা কেবল হস কি কেবল কান্দ আমি না দরকার নিশ্চয় মিশ্রণ সব প্রকার স্বাদ এটা আমার অভ্যাস নচেত আমি নিরবচ্ছিন্ন আনন্দে নিরবচ্ছিন্ন শান্তিরে নিরবচ্ছিন্ন সঙ্গতিরে অবিমিশ্রিত আনন্দরে বাস করেপার প্রকৃতিরে সেইটা আমার মূল স্বভাব আমার জন্মসিদ্ধ অধিকার আনন্দ হচ্ছে আমার জন্মসিদ্ধ অধিকার দুঃখ নুহে অমরত্ব হচ্ছে আমার জন্মসিদ্ধ অধিকার মৃত্যু নুহে তে এপরিক মৃত্যু আমার গোটে অভ্যাসগত প্রক্রিয়া এত অভ্যস্ত হইছ যে আমি ধরিছ যে মৃত্যু হচ্ছে অবশ্যম ভাবি সে অভ্যাসটি এবং সে বিশ্বাসটি আমার চেতনার যদি আমি মূলপোচ করে দিয়ে পলে মৃত্যু আমার না সাবিত্রী পরম প্রভুকর গোটে সুন্দর উক্তি অ এই কথাটি কুমার মৃত্যুর দেবতা যমরাজ সাবিত্রী কুমার ওয়ান হু অন মি এই কথার ভুল অর্থ বাহার করতে অনেক অপাভাই পাঠক পাঠিক মানে লুক মানে দেখা নয় লুক মানে হচ্ছে অনদেখা করিবা বা হেজ্ঞান করা মানে দেখা ভেবে তা গুরুত্ব নদবা আদৌ গুরুত্ব নদবা মৃত্যুর দেবতা কুমার যে মতো আদৌ গুরুত্ব দিয়ে না সত্যমি না এই বিশ্বাসে যে বঞ্চে সে জীবন কেবে দুঃখ কষ্ট ভোগ করে না দেখুন দুঃখ যন্ত্রণার রহস্য আমি দুঃখ যন্ত্রণার উপস্থিতি ସାଦର ସ୍ୱୀକାର କରୁଛୁ ସେମାନଙ୍କୁ ଆମେ ଜୀବନରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବୋଲି ଗ୍ରହଣ କରି ନେଇଛୁ ସେଥିପାଇଁ ତାଙ୍କ ସାଙ୍ଗରେ ଆମର ଘନିଷ୍ଠତା ସେଥିପାଇଁ ଆମେ ଦୁଃଖ କଷ୍ଟ ଭୋଗୁଛୁ ଯଦି ଆମେ ଅଣଦେଖା କରିବା ଏ ଅଣଦେଖା କରିବାଟି କିନ୍ତୁ ଏତେ ସହଜ ନୁହେଁ କହିବାଟା ସିନା ସହଜ କିନ୍ତୁ ତାକୁ ଆମର ଜନ୍ମ ଜନ୍ମାନ୍ତର ଅଭ୍ୟାସ ବଦଳେଇବାଟା ସହଜ ନୁହେଁ ତାହେଲେ କ'ଣ କରିବାକୁ ହେବ ଆମକୁ ବିଶେଷ କରି ଶରୀର ଚେତନାକୁ ଶରୀର ଭିତରେ ଆମର ଇନ୍ଦ୍ରିୟଗଣ ଦୁଃଖ କଷ୍ଟ ଭୋଗ କରନ୍ତି ଆମର ଏ ଶରୀର ଚେତନାକୁ ଏକ ନୂତନ ଅଭ୍ୟାସ କରିବାକୁ ପଡ଼ିବ କୌଣସି ଅଭ୍ୟାସ ମା କହୁଛନ୍ତି ଆମେ କେତେଗୁଡ଼ିଏ ପ୍ରୋସେସ୍ କେତେ ଗୁଡ଼ିଏ ପ୍ରକ୍ରିୟା ଦେଇକରି आमक जावा पड़े मा कहते आम तक गोटी गोटी करोचना कर शरीर को आमको बुझेवा पड़ोजे यीरिटी प्रकृत रोग जंत्रणा भोग करने ତାହେଲେ କାହିଁକି ତିଆରି ହେଇଛି ନା ଭଗବାନଙ୍କର ଦିବ୍ୟ ଚେତନାର ଗୋଟେ ଯନ୍ତ୍ର ରୂପରେ ଏ ଶରୀର ଦିବ୍ୟ ତତ୍ଵରେ ଗଢା ଏହାର ମୂଳ ତତ୍ଵ ହେଉଛି ଦିବ୍ୟତା ଡିଭିନିଟି ଏଣ୍ଡାଇନ୍ ଇଜ୍ ମୋର୍ଟାଲ ଇଟ୍ ଇଜ୍ ଇମ୍ୟୁନ୍ ଭଗବାନଙ୍କୁ କେଉଁ ରୋଗ ଆକ୍ରମଣ କରିପାରିବ ସେ ତ ସମସ୍ତ ଚେତନାର ଅଧିପତି ଆମ ସମସ୍ତଙ୍କର ପ୍ରଭୁ ସିଏ ସ୍ୱାମୀ ସିଏ ତାଙ୍କଠାରୁ ଜଗତ ସୃଷ୍ଟି ଅଗ୍ନି କଣ ସୂର୍ଯ୍ୟଙ୍କୁ ଜଳେଇ ପାରିବ କି ଅଗ୍ନି ତ ତାଙ୍କଠାରୁ ଉତ୍ପନ୍ନ ଯଦି ଆମେ ଅନୁଭବ କରିବା ଯେ ଆମେ ହଉଛୁ ସେ ସୂର୍ଯ୍ୟର ଅଂଶ ସେ ଦିବ୍ୟ ସତ୍ୟର ଗୋଟେ ସ୍ଥୂଳ ଏବଂ ବିକୃତ ରୂପ সাময়িক ভাবে আমার চেতনা পতিত হয়েছি সে মূলতত্বর বিচ্ছিন্ন হয়েছে মূল রূপর বিকৃত হয়েছে বলে সেই অবস্থায় অহলে মূলত আমি সমস্ত দিব্য আমরীর আমার বুঝাইব পড়ব মা কুমার যে ইট ইজ অরিজিনাল ডিভাইন মূলত এটা হচ্ছে দিব্য এবং ଯଦିଓ ଏଇ ବୁଝେଇବାଟା କଷ୍ଟ ତଥାପି ଆମେ ନିଷ୍ଠାପର ଭାବରେ ଲାଗି ରହିଲେ ଶରୀର ଧୀରେ ଧୀରେ ତାକୁ ଗ୍ରହଣ କରିବାକୁ ଆରମ୍ଭ କରିବ କାରଣ ଏ ଶରୀରଟା ସବୁକିଛି ପ୍ରଭାବକୁ ଅନ୍ଧ ଭାବରେ ଗ୍ରହଣ କରିଯାଏ ମା ଲେଖିଛନ୍ତି ଏଇଟା ଅନ୍ଧ ଭାବରେ ଗ୍ରହଣ କରିଯାଏ ଭଲଟା ଅଭ୍ୟାସ କଲେ ବି ସନ୍ଧ ଭାବରେ ଗ୍ରହଣ କରିବ କାରଣ ତାର ହିତାହିତ ଜ୍ଞାନ ନାହିଁ ହିତାହିତ ଜ୍ଞାନ ଅଛି ମନର ଶରୀର ନାହିଁ ଦୁଃଶାସନ ଦୁର୍ଯ୍ୟୋଧନକୁ ଅନୁସରଣ କଲାପରି ଶରୀରଟି ଆମର ମନ ଏବଂ ପ୍ରାଣର ଦାବି ଗୁଡ଼ିକୁ ଅନ୍ଧ ଭାବରେ ସ୍ୱୀକାର କରିବାରେ ଲାଗେ ଏବଂ ସେଥିପାଇଁ ଏ ବିଚାର ବେଳେବେଳେ ନଷ୍ଟ ହେଇଯାଏ ଯଦି ଆମେ ଏଇ ଦିବ୍ୟ ପାଣିଟି ଦିବ୍ୟ ତତ୍ଵଟି ତାକୁ ବୁଝେଇବାରେ ଅଭ୍ୟସ୍ତ କରାଇବା ତାହେଲେ ଧୀରେ ଧୀରେ ସେ ବୁଝିବାକୁ ସମର୍ଥ ହେବ মা তার বিভিন্ন প্রমাণ দৌমেক আধার যো মানে শুদ্ধ চেতনার অধিকারী হই থাকে সে ভিতরে সেতনার এই বোধ জ্ঞানটি জন্মগত ভাবে থাকে চেতনা এই নির্ভীকতার স্থিত হয়ে থাকে নিজের দিব্যতা সম্পর্কের সে নিশ্চিত থাকে যদিও তা প্রকাশ পারে না সে ব্যক্তি কিন্তু তা ভিতরে থাকে তেণু সে আকস্মিক ভাবে না ভাবরে ভাব আমরা আকস্মিক কিন্তু চেতনার বিজ্ঞান কিছু আকস্মিক নু এটা পুরা কার্য কারণের পরিণাম আকস্মিক ভাবে সে ব্যক্তিটি বা সে চেতনাটি বিভিন্ন প্রকার রোগ দুঃখ এপরিকি প্রাকৃতিক বিপর্যয় ମହାମାରୀ ବାତ୍ୟା ବନ୍ୟା ଭୂମିକମ୍ପ ଇତ୍ୟାଦି ପ୍ରାକୃତିକ ଦୁର୍ବିପାକ ଏବଂ ଦୁର୍ଘଟଣା ଗୁଡ଼ିକରୁ ମଧ୍ୟ ରକ୍ଷା ପାଇଯାଏ କାରଣ ଏସବୁ ଗୁଡ଼ିକ ଉପରେ ଯାହା ବର୍ଣ୍ଣନା କରାଗଲା ପୂର୍ବରୁ ଏଗୁଡ଼ିକ ହେଉଛନ୍ତି ଅପଶକ୍ତିମାନଙ୍କର ଖେଳ ସେ ଅପଶକ୍ତିମାନେ ଆମର ଶରୀରର ଯେଉଁ ଭୟ ବା ଅଶୁଦ୍ଧତା ଧରୁ ତାକୁ ନେଇକରି ତା ଭିତରକୁ ପ୍ରବେଶ କରିବାର ସୁଯୋଗ ପାଆନ୍ତି ମା କହିଛନ୍ତି ଚିରନ୍ତନ ମଧ୍ୟ ଅଛି ଭୟ ଏକ ଅଶୁଦ୍ଧତା ଭୟ ହଉଛି ଗୋଟେ ଚେତନାର ଅଶୁଦ୍ଧତାର ଲକ୍ଷଣ ବା ଅଶୁଦ୍ଧ ଚେତନାର ଗୋଟେ ପ୍ରତିକ୍ରିୟା ଯେଉଁ ଚେତନା ଶୁଦ୍ଧ ହେଇଥିବ ସେଥିରେ ଭୟ ସ୍ଥାନ ପାଇବ ନାହିଁ ଦେଖିବେ ଛୋଟ ଶିଶୁ ମାନେ ଭୟ କଣ ଜାଣିନଥାନ୍ତି ଧୀରେ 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 ସଂସାରର ମହିଳା ସଂଘ ସହିତ ପ୍ରବେଶ କରେ বাপা মা তা শিখাই দিকে অভ্যস্ত করে দিবে ভয় কন কিন্তু মূলত সে ভয় শুন গোটে ছোট শিশুকে বাঘ পাখে বা সাপ পাখে ছাড়িদেলে বি সে নিশ্চিন্তরে তার কারণ তার ভয় না এবং সে নির্ভীকতা হেতু গোটে ছোট শিশুটি মৃত্যু মুখে পড়াকে যাও আকস্মিক ভাবে সেটি বঞ্চ কারণ অপশক্তি তার হেতু প্রবেশ করেপার না ତାର ଚେତନାକୁ ମୃତ୍ୟୁ କବଳିତ କରିପାରେ ନାହିଁ ବହୁତ ଉଦାହରଣ ଅଛି ବୋଲି ମା କହୁଛନ୍ତି ଏବଂ ଆମେ ତ ଆମର ସାଧାରଣ ଜୀବନରେ ନିଶ୍ଚିତ ଭାବରେ ଅନେକ ଏଇଭଳି ଉଦାହରଣ ପାଇଥିବା ଯୋଉଥିରେ ଦୁର୍ଘଟଣାରେ ଗୋଟେ ଛୋଟ ଶିଶୁ ଗୋଟେ ଅବୋଧ ବାଳକ ଅକ୍ଳେଶ୍ୱର ବଞ୍ଚିଯାଏ ଅତୀତ ବୟସ୍କ ମାନେ ନିୟତ ହେଇଥାନ୍ତି ଅସହାୟ ଅସହାୟ ଶିଶୁଟି ବଞ୍ଚିଯାଏ ଆକସ୍ମିକ ଭାବରେ সি হঠাৎ নিক্ষিপ্ত গোটেই বুদা বা কোনো গোটেই কোমল স্থানে পঢ়ি যাব তাৰ দেহৰ টিকে আঞ্চুৰা দাগ লাগিব নাই অথচ বয়স মানে সব দুৰ্ঘটনাৰে সময় নষ্ট হে তু শিশু মানে তৰ চেতনাৰ শুদ্ধতা হেতু বিপদ প্ৰত্যেক অৱৰুদ্ধেঞ্জৰ অৰ্থাৎ বিপদ স ସ୍ପର୍ଶ କରିପାରେ ନାହିଁ ଯଦି ଏଇଟା ହେଇପାରୁଛି ତାହେଲେ ଆମେ ସଚେତନ ଭାବରେ ଆମର ଶରୀର ଚେତନାକୁ ଏଇ ଦିବ୍ୟତାର ଅଭ୍ୟାସଟି କରାଇ ନ ପାରିବା କାହିଁକି ଦେଖନ୍ତୁ କେତେ ବଡ଼ ଏବଂ ସଂଗୁପ୍ତ ସୂକ୍ଷ୍ମ ସୂଚନାଟି ଆମକୁ ମା ଦେଉଛନ୍ତି ଏଇଟା ଅଭ୍ୟାସ କରିବା ଦରକାର ତେବେ ଏଟା ତ ଦୀର୍ଘ ସମୟ ସାପେକ୍ଷ ତାକ୍ଷଣିକ ଭାବରେ ଆମେ କୌଣସି ଶାରୀରିକ ଯନ୍ତ୍ରଣା ବା କଷ୍ଟ ବା ଦୁଃଖରୁ କେମିତି ନିଷ୍କୃତି ଲାଭ କରିବା ସାଧକ ମାନଙ୍କର ଏହି ପ୍ରଶ୍ନ ଉତ୍ତରରେ ମା କିଛି ଉପାୟ ଆମକୁ ବତାଉଛନ୍ତି ଯଦି ସ୍ୱରଟା ଆମର ଅଭ୍ୟସ୍ତ ହେଇଛି ଦୁଃଖ କଷ୍ଟ ଭୋଗ କରିବାକୁ ବିଭିନ୍ନ କଷ୍ଟକର ପରିସ୍ଥିତିରେ ଆମକୁ ଦୁଃଖ କଷ୍ଟ ଅନୁଭବ ହଉଛି ରୋଗରେ ପଡ଼ିଲେ ସବୁ କଷ୍ଟ ହଉଛି କୋଉଠି ଆଘାତ ଲାଗିଲେ କଷ୍ଟ ହଉଛି କୌଣସି ଦୁର୍ଘଟଣାରେ ଆହତ ହେଲେ କ୍ଷତାକ୍ତ ହେଲେ ଆମକୁ କଷ୍ଟ ହଉଛି ଏପରିକି ଶାରୀରିକ ଅସୁବିଧା ନଥିଲେ ମଧ୍ୟ ଶାରୀରିକ ଭାବରେ ଆଘାତ ଲାଗିନଥିଲେ ମଧ୍ୟ ବେଳେବେଳେ ଆମକୁ ଆମର ପ୍ରାଣକୁ କଷ୍ଟ ହୁଏ ଯୋଉଟା ଆମର ପ୍ରାଣକୁ ସୁହାଏ ନାହିଁ ସେଟା ଆମକୁ ତୀବ୍ର କଷ୍ଟ ଦିଏ ଯୋଉଟା ଆମର ମାନସିକ ଧାରଣାକୁ ସୁହାୟ ନାହିଁ ବା ଆମର ମାନସିକ ଧାରଣା ଅନୁସାରେ ଯୋଉଟା ଫିଟ ବସେ ନାହିଁ ସେଟା ଆମକୁ ମାନସିକ କଷ୍ଟ ଦିଏ ବିଭିନ୍ନ ପ୍ରକାର କଷ୍ଟ ଆମେ ଭୋଗ କରୁଥାଉ ଜୀବନରେ ଏଇ ସବୁଥିରୁ ମଧ୍ୟ ମୁକ୍ତି ଲାଭ କରିବାର ଉପାୟ ଅଛି মা কোটি মুখ্য প্রক্রিয়া সম্পর্কের মা এটি আমি গোটি গোটি করে আলোচনা করা প্রথম উপায়টি মা সাইলেন্সিং সাইলে দাইন্ড অর্থাৎ যেত আমি কিন্তু কৌশি কারণ শরীর কৌশি নিৰ্দিষ্ট জায়গায় দুখ বা যন্ত্ৰণা অনুভৱ করুম যেকোন কারণ তা হ্যা কমে সাধারণত কন করু সে সময় আমি সেই দুঃখ বা কষ্ট উপরে একাগ্র হধিক অধিক চিন্তা করু মনে মনে ভাবু সেটা বড়ি বড়ি যাচ্ছে এই আউটে উপরক গলা আউটে বহিলা আউ তোমাকে সহ্য পড়ে ওহ কি যন্ত্রণা এগুলো আমি চিৎকার করু ছটফট হো হলচল হো অস্থির হম মনকু আন্দোলিত করে পকও পগল প্রায় যাব ଏତେ ଆମେ ବିଚଳିତ ହେଇଯାଉ ଯେ ଆମର ଏଇଟା ହେତ ଜ୍ଞାନ ବୁଲିଯାଉ ଆମର ମସ୍ତିଷ୍କ ଆଉ ସ୍ୱାଭାବିକ ଭାବରେ କାର୍ଯ୍ୟ କରୁନାହିଁ ଏବଂ ଆମେ ପାଗଳ ପରି ଆଚରଣ କରୁ ଏଇଟା ମା କହୁଛନ୍ତି ସେ ଦୁଃଖ ଯନ୍ତ୍ରଣାର ତୀବ୍ରତାକୁ ଆହୁରି ବଢେଇ ଦିଏ ବହୁଗୁଣିତ କରିଦିଏ ଆମକୁ ବିପରୀତ ଅଭ୍ୟାସଟି କରିବାକୁ ପଡ଼ିବ ସେଇଟା ହେଉଛି ସାଇଲେନ୍ସିଂ ଦ ମାଇଣ୍ଡ ମନକୁ ନିରବ କରିବା ମନକୁ ଆଜେ ବାଜେ ଚିନ୍ତା କରିବାକୁ ଦେବା ନାହିଁ ସର ବିଚରା ତ କଷ୍ଟ ଭୋଗୁଛି ମନ ସେଥିରେ କାହିଁକି ହସ୍ତକ୍ଷେପ କରିବ କାହିଁକି ବାରମ୍ବାର ତାକୁ ଏ ବିଷୟରେ ସଚେତନ କରିବ ଯେ ଏଇଟା ବଢିଯିବ ମନ କ'ଣ ସର୍ବଜ୍ଞ ପ୍ରକୃତିରେ ମନର ଜ୍ଞାନ ନାହିଁ ଆମେ ସାଧାରଣତଃ ଏଇ ଭୁଲଟି କରିଥାଉ ଯେ ମନକୁ ଜ୍ଞାନର ଉତ୍ସ ବୋଲି ଧର୍ନ ମନର ପିଛି ଜ୍ଞାନ ନାହିଁ মনার কিছু বুদ্ধি অ যদ্ারা কি সে এই পার্থিব জীবন সাংসারিক জীবন কিছু ভাল মন্দ করি পারে। হিত অহিত বিবেচনা করি পারে তার অনুভূতির মাধ্যমে পূর্বানুভূতি কোটা তা ভালো কোটা তা খারাপ যেমি আদিম মানুষ সে তার ইন্দ্র ইন্দ্রিয়ানুভূতি আধার করে ମନ ବୁଦ୍ଧି ଦ୍ୱାରା ବିଚାର କରୁଥିଲା ଯେ କେଉଁ ଖାଦ୍ୟ ତା ପାଇଁ ଗ୍ରହଣୀୟ କେଉଁଟା ଅଗ୍ରହଣୀୟ କେଉଁଟା ବିପଜ୍ଜନକ କେଉଁଟା ମୃତ୍ୟୁକାରୀ କେଉଁଟା କ୍ଷତିକାରକ ବିଭିନ୍ନ ଅନୁଭୂତିକୁ ସେ ବିବେଚନା କରୁଥିଲା ମନର ସାମର୍ଥ୍ୟ କେବଳ ସେତିକି ମନର ଜ୍ଞାନ ନାହିଁ ମନ ଭିତରୁ ଜ୍ଞାନ ଜାତ ହୁଏ ନାହିଁ ତାହେଲେ ମନ ଭିତରୁ ଯେଉଁ ପ୍ରେରଣା ଆସେ କେଉଁଠୁ ଆସେ ନା ଉର୍ଦ୍ଧ୍ୱରୁ ଆସେ କିମ୍ବା ସୂକ୍ଷ୍ମ ଜଗତରୁ ଆସେ ମନ ଗୋଟେ ରାଡ଼ାର ପରି ସୂକ୍ଷ୍ମ ତରଙ୍ଗ ଗୁଡ଼ିକୁ ଧରିପାରେ କିନ୍ତୁ ସେଇ ସୂକ୍ଷ୍ମ ତରଙ୍ଗ ବା ଜ୍ଞାନର ରୂପ ଗୁଡ଼ିକ ତା ଭିତରେ ଜନ୍ମ ନିଅନ୍ତି ନାହିଁ ସେଟା ବାହାରୁ ଆସନ୍ତି ଦିବ୍ୟ ଶକ୍ତିରୁ ଆସିପାରନ୍ତି ଅଦିବ୍ୟ ଶକ୍ତିରୁ ଆସିପାରନ୍ତି ମନ ସେ ଗ୍ରହଣ କରେ ମନର ସାମର୍ଥ୍ୟ ନାହିଁ ତେଣୁ ମନର ଅଧିକାର ନାହିଁ ଏଇଟା କହିବାର ଯେ এটা আউটি গম্ভীর হয়ে যাব আউটে কষ্টকর পরিস্থিতি হব মন এটা জানে না তেমন আমি মনক নি চুপ আমি কক্ষরিক ভাবের মা কন কহা চুপ রহ প্রাণুক কহা শান্ত রহ স্থির হয়েকরে বস কিছু হলচল হওয়া দরকার নাই কিছু হয়ে যাব না যেমি ছোট শিশুটি যেেবে কিছু উৎপাত করে বা অস্থির হয়ে বোল মানে না ତାହେଲେ ତାଗିଦ କରି ବାପା ମାତାକୁ କୁହନ୍ତି ଦରକାର ପଡ଼ିଲେ କାନ ଧରି କୁହନ୍ତି ଚୁପ୍ ଚୁପଚାପ୍ ବସ ଆମେ ସେମିତି ନିଜର ମନଟିକୁ କହିବା ଚୁପ୍ ହେଇକରି ରହ ପ୍ରାଣକୁ କହିବା ଶାନ୍ତ ହେଇକରି ସ୍ଥିର ହେଇକରି ବସ ତାପରେ ଧୀରେ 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 ଆମେ ସେ ସ୍ଥିରତାରେ ଆମେ ମାଙ୍କର ଶକ୍ତିକୁ ଆବାହନ କରିପାରିବା ପ୍ରାଣ ଶାନ୍ତ ହେଲେ ମନ ନିରବ ହେଲେ ସେଠି ଦିବ୍ୟ ଶକ୍ତି ଅବତରଣ କରିବାର ସୁଯୋଗ ଲାଭ କରନ୍ତି ନିରବ ମନ ହିଁ ଯଥାର୍ଥ ଜ୍ଞାନର ପ୍ରକାଶ ନିମିତ୍ତ ମୁକ୍ତ ଛାତ୍ର କେବଳ ଜ୍ଞାନ କାହିଁକି ନିରବ ମନରେ ଏବଂ ଶାନ୍ତ ପ୍ରାଣରେ ସବୁ ଦିବ୍ୟ ଶକ୍ତି ଅବତରଣ କରିବାର ସୁଯୋଗ ପାଆନ୍ତି ତେଣୁ ଥରେ ଆମେ ମନ ପ୍ରାଣକୁ ଶାନ୍ତ ସ୍ଥିର କରିଦେଲେ ନିରବ କରିଦେଲେ ତାପରେ ଶରୀର ସ୍ୱାଭାବିକ ଭାବରେ ଦିବ୍ୟ କୃପା ପ୍ରତି ଦିବ୍ୟ ଶକ୍ତି ପ୍ରତି ଶୁଦ୍ଧତା ପ୍ରତି ଆଲୋକ ପ୍ରତି ଉନ୍ମିଳିତ ହେଇଯିବ ଏବଂ ସେ ନିଜେ ନିଜକୁ ହିଲ୍ କରିଦେବ ବା ଆରୋଗ୍ୟ କରିଦେବ ଉଦାହରଣ ସ୍ୱରୂପ କୁହାଯାଇପାରେ ଯେ ପଶୁପକ୍ଷୀମାନେ ଇତର ପ୍ରାଣୀମାନେ ଯେହେତୁ ସେମାନଙ୍କର ମନଟି ବିକଶିତ ନଥାଏ ମନ ତ ଥାଏ କିନ୍ତୁ প্রায়ত অবিকশিত ওয়ান পরসেট বা টু পরসেট হিকশিত হয়ে প্রায় অবিকশিত হয়ে তেমন মন নাই তু তা সে রোগ যন্ত্রণে বাহু হস্তক্ষেপ করা ভে কে ন তে সে যেতে কষ্ট পাুলে যা সাময়িক ভাবে কষ্ট অনুভব কিন্তু তা উপরে একাগ্র যেহেতু না সে ভুলে যাতে এবং ভুলে দ্বারা যেহেতু কিছু প্রতিকূল প্রভাব শরীর উপরে পড়ে না মন প্রাণ দ্বারা তেমন সে ধীরে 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 নিজকে আরোগ্য করতে শরীর নিজস্ব গিয়ে সামর্থ্য অনেক নিজকে আরোগ্য করিবার কারণ প্রকৃতের এটা দিব্য তত্ত্বরে গড়া হয়েছে বিভিন্ন প্রাণী মানে দেখি গোটে কুকুর কুকুরটি ছোটা যাইতো কিংবা তার কন্টা ভাঙ্গি যাইতো সে ধীরে ধীরে বসিক আরামে তার দেহকে চাটু থ কষ্টকর কষ্ট সহকি কাজ করুব কিন্তু নিশ্চিন্ত ভাবরে। ধীরে ধীরে সে বিনা চিকিৎসার আরোগ্য যায় আমি এটা কিন্তু দেখ বিকশিত হয়েছে বলি ইয়ে সবু গড়বড় করে দিছে বা আমার চেতনার গোটে বিশৃঙ্খলিত অবস্থা সৃষ্টি করছে এটা হচ্ছে মনর অসামর্থ্য বর্তমান ତେଣୁ ଏଇ ମନକୁ ନିରବ କରିବାକୁ ପଡ଼ିବ ବୋଲି ମା କହିଲେ ମନ ନିରବ ହେଲେ ପ୍ରାଣ ମଧ୍ୟ ଶାନ୍ତ ହେବାକୁ ବାଧ୍ୟ ହେବ ଦ୍ୱିତୀୟ ଅଭ୍ୟାସଟି ମା କହିଲେ ଆମକୁ ଗୋଟେ ନୂତନ ଅଭ୍ୟାସ କରିବାକୁ ପଡ଼ିବ ଦି ହ୍ୟାବିଟ୍ ଅଫ୍ କିପିଂ କ୍ୱାଇଟ ଆଣ୍ଡ ବ୍ରିଙ୍ଗିଙ୍ଗ୍ ଡାଉନ୍ ଏ ସାର୍ଟେନ୍ ପିସ୍ ଅଫ୍ ଏନିକାଇଣ୍ଡ ଇନ୍ ଟୁ ଆୱାର କନସିୟସନେସ୍ ଆମକୁ ଅଚଞ୍ଚଳତା ବା ସ୍ଥିରତାର ଅଭ୍ୟାସ କରିବାକୁ ପଡ଼ିବ ଯେକୌଣସି ପରିସ୍ଥିତିରେ ଆମେ ଯେଉଁ ବିଚଳିତ ହେଇଯାଉ ଭାରସାମ୍ୟ ହରାଇ ଦେଉ ସେମିତି କରିବା ନାହିଁ ଯେତେ ସଙ୍କଟଜନକ ଭଳି ମନେ ହେଲେ ମଧ୍ୟ ଆମେ ଶାନ୍ତ ଓ ସ୍ଥିର ରହିବା କାରଣ ଭଗବାନ ହଉଛନ୍ତି ସଙ୍କଟ ମୋଚନ ତାଙ୍କଠୁ ବଡ଼ ସଙ୍କଟ କିଛି ନାହିଁ ଭଗବାନଙ୍କ ସାମ୍ନାରେ ସଙ୍କଟ ବୋଲି କିଛି ନାହିଁ ଯଦି ଆମେ ଦିବ୍ୟ କୃପାର ଆଶ୍ରୟ ନେଇଛନ୍ତି ଜୀବନରେ କେଉଁ ସଙ୍କଟ ଆମକୁ ଧରାଶାୟୀ କରିପାରିବ ଏଇ ବିଶ୍ୱାସ ସହିତ ଆମେ ଭଗବାନ ଉପରେ ପୂର୍ଣ୍ଣ ନିର୍ଭରତା ସହିତ ସମ୍ପୂର୍ଣ୍ଣ ଶାନ୍ତ ଏବଂ ସ୍ଥିର ରହିବା ଏବଂ ତାପରେ ଆଉ ଗୋଟେ ଅଭ୍ୟାସ କରିବା ସେ ଏକା ସାଙ୍ଗରେ ଯେ ଏକ ଶାନ୍ତିକୁ ଆମେ ଆହ୍ୱାନ କରିବା मानसिक शांति हो प्राणिक शांति हो कि चैत शांति तो हो शांति हूँ सर्वापेक्षा शुद्धतम ए सबू बी प्रभावशा चतुर् शांति प्रकृति ऊपर निर्भर करना है। कौन हेतुबोध ऊपर निर्भर करना जो स्वतस्फूर्त ही आम अभ्यास कले तकु ନିଜ ଚେତନା ଭିତରେ ଆବିଷ୍କାର କରିପାରିବା ଅନ୍ତତଃ ମାନସିକ ଶାନ୍ତି ମନକୁ କିଭଳି ଶାନ୍ତ ନିରବ କରିବାକୁ ହୁଏ ତାହା ଆମେ ଜାଣୁ କୌଣସି ଆଜବାଜି ଚିନ୍ତାକୁ ପ୍ରଶ୍ନ ନ ଦେଇ ମନକୁ ନିରବ କଲେ ମନ ଆପେ ଆପେ ଶାନ୍ତ ହେଇଯିବ ସେହିପରି ପ୍ରାଣକୁ ମଧ୍ୟ ଗୋଟେ ଅବୋଧ ଶିଶୁ ଭଳି ଭାବି ତାକୁ ସ୍ଥିର କରିବାକୁ ଚେଷ୍ଟା କରିବା ତାକୁ ବୁଝେଇବା ସ୍ଥିର ହବ ବୋଲି ତାଗିଦ କରିବା ସିଏ ମଧ୍ୟ ସ୍ଥିର ହବ ଏବଂ ଶାନ୍ତିକୁ କିଭଳି ଆହ୍ୱାନ କରିବା ମା ସେଇ କଥାଟିଏ କହୁଛନ୍ତି ଯେ ଆମେ ଶାନ୍ତିର ଗୋଟେ ଅବସ୍ଥା ଉପରେ ଏକାଗ୍ର ହେବା ଦେଖନ୍ତୁ ଏଇଟା ହଉଛି ସାଇକୋଲୋଜିକାଲ ପ୍ରୋସେସ୍ ଆମେ ଯେଉଁ ଅବସ୍ଥା ଉପରେ ଏକାଗ୍ର ହେବା अर्थात कि समय धीरे अभ्यास कले आमे से रहिले रही को मानसिक शांति हौ प्राणिक शांति हो आमे से शांत अवस्था दीर्घ समय अभ्यास करबा धीरे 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 से शांति आम चेतन बसा बांधे को आरंभ कर प्रकृत आमे जो जिनस को अभ्यास करू बा ऊपर पर एकाग्र हो যাকে দীর্ঘ সময় ধর আমি চেতনার ধরে রখু তা সহ আমার গোটা অন্তরঙ্গতা সৃষ্টি হয়ে যায় তা বসু এবং যেতে আমি অধিক ভালো পাও সে আমতনার অধিক বসা বাঁধে সে তো আমকু মাংকর আখি সহিত আখি মিলে দীর্ঘ সময় বসে কুযায় ଏଇଟା ଗୋଟେ ବହୁତ ଉତ୍ତମ ଅଭ୍ୟାସ ସମସ୍ତଙ୍କର କରଣୀୟ ଏହା ଦ୍ୱାରା ମାଙ୍କ ସହିତ ଆମର ଅନ୍ତରଙ୍ଗତା ବଢିବ ମାଙ୍କ ସହିତ ଅନ୍ତରଙ୍ଗତା ବଢିବା ସହିତ ଆମେ ତାଙ୍କ ଆଡ଼କୁ ଅଧିକରୁ ଅଧିକ ଉନ୍ମିଳିତ ହେବା ଏବଂ ସେଇଟା ତ ହେଉଛି ପୂର୍ଣ୍ଣଯୋଗର ସୂତ୍ର ତା ଦ୍ୱାରା ମାଙ୍କର କୃପା ମାଙ୍କର ଶକ୍ତି ଆମ ଚେତନା ଭିତରେ କାର୍ଯ୍ୟ କରିବାକୁ ଲାଗିବ এবং সে আমতনার আবশ্যক শুদ্ধিকরণ করব আবশ্যক রূপা সাধন করব এটা হচ্ছে পূর্ণযোগর সিক্রেট যা কি গোটে ওপন সিক্রেট আমি সমস্ত অভ্যাস করেপার মাখি স্থির লক্ষ্য করা দীর্ঘ সময় ধরে সে একাগ্রতা রহবা ধীরে ধীরে আমার সমস্ত মন প্রাণ শান্ত হয়ে যাব मा कहते जे जड़े हुए तो प्रारंभिक अवस्था न ही तार मन प्राण उश्रृंखलितपरती जमी सब डिया डी करुवा शिशु को हठात बस प्रथम मानव नहीं जोरदस्ती बस भी कि समय पर पुण कर चलीजु जाऊ କେତେ ଥରେ ଯିବ ଆମକୁ ଧୈର୍ଯ୍ୟ ଧରିକିରି ଅଭ୍ୟାସ କରିବାକୁ ପଡ଼ିବ ଦିନ ଆସିବ ଯେଉଁ ଛୋଟ ପିଲାଟି ଗୋଟେ ସେକେଣ୍ଡ ପାଇଁ ବସୁନଥିଲା ସେ ଅନ୍ତତଃ ପାଞ୍ଚ ଦଶ ସେକେଣ୍ଡ ପାଇଁ ବସିବାକୁ ଆରମ୍ଭ ଆରମ୍ଭ କରିବ ତାପରେ ଧୀରେ ଧୀରେ ଗୋଟେ ମିନିଟ୍ ବସିବ ତାପରେ ପାଞ୍ଚ ମିନିଟ ଦଶ ମିନିଟ କରିକିରି ହୁଏତ ବର୍ଷ ଦୁଇ ବର୍ଷ ଲାଗିପାରେ କିନ୍ତୁ ସମୟ ଆସିବ ସେ ଘଣ୍ଟା ଘଣ୍ଟା ମଧ୍ୟ ସ୍ଥିର ଭାବରେ ବସିକରି ଏକାଗ୍ରତାର ସହିତ ଗୋଟେ ଜାଗାରେ ଶାନ୍ତ ସ୍ଥିର ହେଇକରି ବସିବା ପାଇଁ ସମର୍ଥ ହେଇଯିବ ଏମିତି ମୁଁ ଅନେକ ପିଲା ଦେଖିଛି ଆପଣମାନେ ଦେଖିଥିବେ ବହୁତ ତରବରିଆ ଥାନ୍ତି ବିଶୃଙ୍ଖଳିତ ଥାନ୍ତି ଧୀରେ ଧୀରେ ସେମାନେ ପାଠଚକ୍ର ପ୍ରଭାବରେ ଦୀର୍ଘକାଳ ପାଇଁ ପାଠ ଚକ୍ରରେ ବସିବାରେ ସକ୍ଷମ ହୁଅନ୍ତି ଆମ ସମସ୍ତଙ୍କ ଭିତରେ ସେଭଳି ଗୋଟେ ଅବୋଧ ଶିଶୁ ଅଛି ତାକୁ ଆମକୁ ଏଇ ଅଭ୍ୟାସଟି କରିବାକୁ ପଡ଼ିବ ତାପରେ ମା କହୁଛନ୍ତି ସେ ଶାନ୍ତିର ଅଭ୍ୟାସଟି ହେଇଗଲା ପରେ ସେ ଶାନ୍ତିକୁ ଆମେ ପରିଚାଳିତ କରିପାରିବା ଦେଖନ୍ତୁ ଚେତନାର ସୂକ୍ଷ୍ମ ବିଜ୍ଞାନ କାରଣ ଶାନ୍ତି ହେଉଛି ଗୋଟେ ଶକ୍ତି ଆମେ ସ୍ଥିର ଶୀଘ୍ର ବସିବା ଆମେ ପ୍ରତ୍ୟକ୍ଷ ଅନୁଭବ କରିପାରିବା ଶାନ୍ତିକୁ ଶାନ୍ତି ମୋର ମସ୍ତିଷ୍କ ଚେତନା ଦେଇ ମସ୍ତିଷ୍କ କେନ୍ଦ୍ର ଦେଇ ଚେତନାର ଉଚ୍ଚତର କେନ୍ଦ୍ର ଗୁଡ଼ିକ ଦେଇ ମୋ ଭିତରକୁ ପ୍ରବେଶ କରୁଛନ୍ତି ଆମକୁ ଲାଗିବ ସତ୍ୟ ଏମିତି ଗୋଟେ ଓଜନିଆ ଟିକେ ଭାରି ପଦାର୍ଥଟି ମୋର ମସ୍ତିଷ୍କ ଦେଇକରି ସହସ୍ରାର ଚକ୍ର ଦେଇକରି ଭିତରକୁ ଭିତରକୁ ପ୍ରବେଶ କରୁଛି ତଳକୁ ତଳକୁ ଆସୁଛି ମା କହୁଛନ୍ତି ଆମେ ସେ ଶାନ୍ତି ସେ ପୁଞ୍ଜିଭୂତ ଶାନ୍ତିକୁ ଆମର ନାଭି କେନ୍ଦ୍ର ପର୍ଯ୍ୟନ୍ତ ନେଇ ଆସିବା ସୋଲାର ଫ୍ଲେକ୍ସ ବୋଲି ମା କହୁଛନ୍ତି ଆମର ଚେତନାର ସୌର କେନ୍ଦ୍ର ବା ନାଭି ଚକ୍ର মণিপুর চক্র বলে যায় আমার আধ্যাত্মিক বিজ্ঞানের আমি সেটিক নিয়ে আসবা ক্যাভিচক্র হচ্ছে আমার এই আধার সেটা এটা হচ্ছে শক্তির কেন্দ্র যেমন বৈদ্যুতিক ট্রান্সফর্মর ভালি ট্রাান্সফর্মর সবুড় করে হয়ে সেমতি আমার এই চেতনার বৈদ্যুতিক কেন্দ্র হচ্ছে আমার নাভিচক্র আমি যদি তাদেলে তাহলে চেতনার অঙ্গ অন্য অঙ্গগুল আপে আপে শান্ত হয়ে যাবে এবং সেতক সাই মা কুমার নাভিচক্র নিয়ে আসলা পরে তাচক্রিয়ন্ত্রিত ভাবে আমরী যে জায়গায় যন্ত্রণা হইছি তা পাখু ନିଆଯାଇପାରେ ଏବଂ ସଙ୍ଗେ ସଙ୍ଗେ ସେ ଯନ୍ତ୍ରଣାକୁ ନିର୍ମୂଳ କରିଦିଆଯାଇପାରେ ଆମକୁ ଏ କଥାଟି ଗୋଟେ କାଳ୍ପନିକ ବା ଅସମ୍ଭବ ଲାଗୁଥିଲେ ମଧ୍ୟ ଏଇଟା ସହଜ ଏବଂ ସତ୍ୟ ସତ୍ୟ ଏବଂ ସହଜ ମାନେ ଏମିତି ନୁହେଁ ଯେଟା ବର୍ଷ ବର୍ଷ ଲାଗିବ ଜନ୍ମ ଜନ୍ମ ଲାଗିବ ମୋଟେ ନୁହେଁ ଜଣେ ଅଳ୍ପ ଦିନ ଅଭ୍ୟାସ କଲେ ଏହାର ପ୍ରମାଣ ପାଇପାରିବ ତେଣୁ ଦ୍ୱିତୀୟ ଅଭ୍ୟାସଟି ମା କହିଲେ ମୋଟାମୋଟି ଭାବରେ ଯେ ଶାନ୍ତିର ଗୋଟେ ଅବସ୍ଥା ସହିତ ଆମେ ଏକାତ୍ମ ହେବା ମାନସିକ ପ୍ରାଣିକ ବା ଜାତୀୟ କୌଣସି ପ୍ରକାର ଶାନ୍ତି ଯାହା ଆମର ଆମ ପାଇଁ ଯେଉଁଟା ସହଜ ଲବ୍ଧ ତାକୁ ଆହ୍ୱାନ କରିବା ସେ ଶାନ୍ତିକୁ ନେଇକରି ନାଭିଚକ୍ର ସ୍ଥାପନ କରିବା ଏବଂ ନାଭିଚକ୍ରରୁ ସିଧା ତାକୁ ପ୍ରେରଣ କରିବା ଯନ୍ତ୍ରଣା ହେଉଥିବା ସ୍ଥାନକୁ ଏବଂ ଯନ୍ତ୍ରଣା ସଙ୍ଗେ ସଙ୍ଗେ ଦୂରୀଭୂତ ହବ ବୋଲି ମା କହୁଛନ୍ତି ତାପରେ ତୃତୀୟ ଉପାୟ କଥା କହୁଛନ୍ତି ତୃତୀୟ ଉପାୟଟି ହଉଛି ଏଇ ଦ୍ୱିତୀୟ ଉପାୟର ଟିକେ ଅଧିକ ବିସ୍ତାରଣ ମା କହୁଛନ୍ତି ଆସ୍ପୃହ ବଳରେ ଏବଂ ଏକାଗ୍ରତା ବଳରେ ଆମକୁ ଚେତନାର ଦିବ୍ୟ ବାସ୍ତବତାକୁ ପ୍ରତ୍ୟେକ କୋଷାଣୁ ଭିତରକୁ ଉତାରି ଆଣିବାକୁ ପଡ଼ିବ ଚେତନାର ଦିବ୍ୟ ବାସ୍ତବତା କ'ଣ ଚେତନାର ଦିବ୍ୟ ବାସ୍ତବତା ହେଉଛି ଯେ ପ୍ରକୃତରେ ପ୍ରତ୍ୟେକ ଚେତନା ବା ଆମ ଚେତନାର ପ୍ରତ୍ୟେକ ଅଙ୍ଗ ମନ ପ୍ରାଣ ଶରୀରର ପ୍ରତ୍ୟେକ କୋଷ ମନକୋଷ ପ୍ରାଣକୋଷ ଅନ୍ନମୟ କୋଷ ପ୍ରତ୍ୟେକଟି କୋଷ ଦିବ୍ୟତାରେ ଗଠିତ କ୍ଷତି ଆପେଜ ମରୁତବ୍ୟମ ବୋଲି ଯାହା କହୁଛି ପଞ୍ଚମହାଭୂତ ଏମାନେ ଭଗବାନଙ୍କର ବା ଦିବ୍ୟ ପରମ ଚେତନାର ଗୋଟେ ଗୋଟେ ବିଭିନ୍ନ ବିଭାବ ବା ବିଭିନ୍ନ ଦିଗ ମାତ୍ର ଖାଲି ନାମ ଅଲଗା କିନ୍ତୁ ଏମାନେ ମୂଳତଃ ଦିବ୍ୟ ଏଭ୍ରି ସେଲ୍ ଇଜ୍ ପଟେନ୍ସିଆଲି ଡିଭାଇନ୍ ପ୍ରତ୍ୟେକ କୋଷ ଯେଉଁ ସ୍ତରରେ ହିଁ ଥାଉ সে মূলত দিব্য তা ভিতরে দিব্যতা পুঞ্জীভূত হয়ে সুপ্ত অবস্থায় অছি এই সত্য এই অনুভব কু আম কোষ ভিতর উতারি আমি এই অনুভবটিকে উতারি আনবা স্থির শান্ত হয়েকি একাগ্রতার অভ্যাস দ্বারা আমি প্রত্যেক কোষক এই বিশ্বাস দিল ଯେ ସେ ପ୍ରକୃତରେ ଦିବ୍ୟ ସେ ମୂଳତଃ ଦିବ୍ୟ ଦିବ୍ୟତାରେ ସେ ଗଢା ସିଏ କାହିଁକି ରୋଗାଗ୍ରସ୍ତ ହବ ସିଏ କାହିଁକି ଦୁଃଖ ଭୋଗ କରିବ ଭଗବାନ କେବେ ରୋଗ ହେଇପାରେ ଯେ ପରମ ସିଏ କଣ ମୃତ୍ୟୁର କବଳିତ ହେଇପାରନ୍ତି ରୋଗ ଯନ୍ତ୍ରଣା କ'ଣ ତାଙ୍କଠୁ ବେଶୀ ଶକ୍ତିଶାଳୀ କେବେ ନୁହେଁ ଏଇ କଥାଟି ଆମକୁ ଆମର ଚେତନାକୁ ଅଭ୍ୟାସ କରିବାକୁ ପଡ଼ିବ

যদি পূর্ণ আস্থা এবং নির্ভরতা সহিত আমার চেতনা বা চেতনার প্রত্যেক অঙ্গ দিব্য কৃপা পাখে নিজকে সমর্পণ করে দেবে সমর্থ তাহলে মা কুমান উইদিন ফাইভ মিনিটস অল পে উইল কিন্তু মা কুমান তুমি কিন্তু জাঁয়া কথা কিপর তাহা অভ্যাস করা পড়ি কিপর আমি দিব্য কৃপা উপরে আস্থা স্থাপন করিবা এবং তা পাখে কিপর নিজের চেতনার প্রত্যেক স্তর প্রত্যেক বৃত্তি সমর্পিতা সে কলাটি আমি যদি জনা থাকে বা তা যদি আমি অভ্যাস কর তাহলে এমতি কোনসি যন্ত্রণা না যা রয়েপার পে মা কুমান এটা অভ্যাস সাপেক্ষ হঠাৎ দিনকে তুমাক সফলতা মিল নাপাৰে কিন্তু ইফু ডু দি থ্ৰীং নো পেন কেন ৰেজিষ্ট বুলি মা কৈছে এমি কোনো যন্ত্ৰণা নাই যা তিষ্ঠি পাৰিব তিনোটি অভ্যাস কথা মা কয়ে জনে যদি একাউনি যাক অভ্যাস নিজ চেতনার প্রত্যক্ষ আরম্ভ করে বা সমর্থ হা সাগরে কিন্তু তাহলে এমি কন্ত্রণা না যা আমার চেতনার টিষ্ঠি পাব দুঃখ যন্ত্রণার নিষ্কৃতি পাইবার গোটে চরম এবং সুন্দর উপায় যা কি আমি করেপারা মা এমতি কোনসি কথা কোউনা নন্তি যাহা আম পােই কাল্পনিক বা আম পােই অসাধ্য যাহা মে করি পারিব সাধারণ মানুষটি যে মানুষে চেতনা নিগরি মানবিক চেতনা নিগরি যে ধরাপুষ্টে জন্ম গ্রহণ কৰিছে সি এটা কৰি পারিব এতি পই কোনসি অপচারিক শিক্ষাৰ आवश्यकता নাই এতি পই কোনসি বিশেষ তালিমৰ आवश्यकता নাই যে কোনসি মানুহে এটা কৰি পারিব মন মই বাণিশ এণু আও আমি নিজক মনে পকাইদেৱা তিনি যাক উপায় প্ৰথমৰ প্ৰথম উপায়ৰে মা কয়ে মনক নিৰৱ কৰিব আজে বাজে চিন্তা পৰপনা কৰিব না কষ্ট যন্ত্ৰণা উপৰি বেছি একাগ্ৰ হব না কি ନକାରାତ୍ମକ ଚିନ୍ତା ତା ଭିତରେ ପ୍ରବେଶ କରିବାକୁ ଆମେ ଅନୁମତି ଦେବା ନାହିଁ ଆମର ସେ ପୁରୁଣା ଅଭ୍ୟାସଟିକୁ ବନ୍ଦ କରିବା ଯେ ଆମେ କଷ୍ଟ ହେଲା ମାତ୍ରକ ଭାବୁ ଯେ ଏଇଟା ଆହୁରି ବଢିଯିବ ସାଙ୍ଘାତିକ ହେଇଯିବ ଏଭଳି ଧାରଣାକୁ ସମ୍ପୂର୍ଣ୍ଣ ଭାବରେ ଆମେ ମୂଳୋତ୍ପାଟିତ କରିବା ଯେତେ ଉପାୟରେ ମା କହିଲେ ଶାନ୍ତିକୁ ଆବାହନ କରିବା ଯେକୌଣସି ସ୍ତରର ଶାନ୍ତି ହେଉ ଚୈତ୍ତିକ ଶାନ୍ତି ବା ମାନସିକ ଶାନ୍ତି ବା ପ୍ରାଣିକ ଶାନ୍ତି ତା ଉପରେ ଏକାଗ୍ର ହେବା ତାକୁ ନିଜ ଭିତରେ ଅବତରଣ କରିବା ପାଇଁ ଚେଷ୍ଟା କରିବା ଧୀରେ ଧୀରେ ସେ ଶାନ୍ତିର ପୁଞ୍ଜିଭୂତ ଅନୁଭବକୁ ଆମେ ଆମର ନାଭିଚକ୍ର ପାଖକୁ ନେଇଯିବା ଏବଂ ସେ ନାଭିଚକ୍ରରୁ ସେ ଶାନ୍ତିକୁ ଆମେ ସିଧା ସିଧା ପ୍ରେରଣ କରିବା କଷ୍ଟ ଅନୁଭବ ହେଉଥିବା ସ୍ଥାନକୁ ଏବଂ ତତ୍କ୍ଷଣା ସେ କଷ୍ଟ ଦୂରୀଭୂତ ହବ ଏବଂ ଆମେ ଆରୋଗ୍ୟ ଲାଭ କରିବା ବୋଲି ମା କହୁଛନ୍ତି ତୃତୀୟ ଉପାୟଟି କହିଲେ ୱାଇଡେନିଂ ଅଫ୍ ଦି ସେକେଣ୍ଡ ମୁଭମେଣ୍ଟ ଏଇ ଦ୍ୱିତୀୟ ଉପାୟଟିକୁ ଯେଉଁ ଶାନ୍ତିକୁ ଆବାହନ କରିବାର ଅଭ୍ୟାସଟି ତାକୁ ଆଉ ଟିକେ ଆମେ ବିସ୍ତାରିତ କରିବା ଯେ ଧୀରେ ଧୀରେ ଆମର କୋଷ ଗୁଡ଼ିକୁ ତାଙ୍କର ମୂଳ ଦିବ୍ୟତା ପ୍ରତି ସଚେତନ କରାଇବା ବାଇ ଏସ୍ପିରେସନ୍ ଆଣ୍ଡ ବାଇ କନସେଣ୍ଟ୍ରେସନ୍ ଟୁ ବ୍ରିଙ୍ଗ୍ ଇନ୍ ଟୁ ଦି ସେଲ୍ସ ଦି କନସିୟସ୍ନେସ୍ ଅଫ୍ ଦି ସୋଲ ରିଆଲିଟି ସୋଲ୍ ରିଆଲିଟି କହିଲେ দিব্য বাস্তবতা যে প্রত্যেক কোষ মূলত দিব্য প্রত্যেক কোষকু তার মৌলিক দিব্যতা সম্পর্কের আমি বারম্বার সচেতন করাইবা বারম্বার সচেতন করাইবা যেমনি ছোট শিশুটি সে বারম্বার ভুলে যা তার পিতামাতা মাতা কিংবা গুরুজী তা বারম্বার সে কথাটি পুনরাবৃত্তি করে যে পর্যন্ত তার সম্পূর্ণ ସ୍ମରଣରେ ନ ଆସିଛି ସେ ପର୍ଯ୍ୟନ୍ତ ତାକୁ ଅଭ୍ୟାସ କରାଉଥାନ୍ତି ଆମର କୋଷ ଗୁଡ଼ିକୁ ଆମେ ସେଇଭଳି ଅଭ୍ୟାସ କରାଇବା ସେମାନେ ନିଜର ଦିବ୍ୟତା ସମ୍ପର୍କରେ ଚେତି ଉଠିବେ ଏବଂ ଏଇ ଅବସ୍ଥାରେ ତାଙ୍କୁ ଆମେ ଶିଖେଇବା ଯେ କିପରି ଦିବ୍ୟ କୃପା ପାଖରେ ନିଜକୁ ଛାଡ଼ିଦେବାକୁ ହୁଏ ନିଜକୁ ସମର୍ପିତ କରିଦେବାକୁ ହୁଏ ଆମେ ଅନୁଭବ କରିବା ଯେ ଆମର ପ୍ରତ୍ୟେକଟି ଅବସ୍ଥା ଆମ ସାଙ୍ଗରେ ଆମ ପାଖରେ ଆମ ଭିତରେ ଏବଂ ବାହାରେ ଉପସ୍ଥିତ ରହିକରି ମା ସ୍ୱୟଂ ଦେଖୁଛନ୍ତି ପ୍ରଭୁ ସ୍ୱୟଂ ଦେଖୁଛନ୍ତି ସେ ସଦାସର୍ବଦା ଆମକୁ କୃପା ପ୍ରଦାନ କରି ଚାଲିଛନ୍ତି ଆମେ କେବଳ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ରହିଥିବା ଦରକାର ଜାଗ୍ରତ ରହିଥିବା ଦରକାର ସଚେତନ ରହିଥିବା ଦରକାର এইভাবে অভ্যাস চললে ধীরে ধীরে দিব্য কৃপা প্রতি প্রতী মামোঘ কৃপা অমোঘ রক্ষা কবচ প্রতি আমার চেতনা গ্রহণশীল হই পারিব পজকে উন্মি করিব এবং প্রত্যক্ষ ভাবে দিব্য কৃপা মাতৃ কৃপা আমো এই চেতনা ভিতরে শরীর মন প্রাণ চেতনা ভিতরে ক্রিয়া করিব তেণু এই তিনোটি যাক কাজ আমি যদি একা সাগর অভ্যাস করা তাহলে কুণ্স যন্ত্রণা তিস হয়ে পড়ি মা স্পষ্ট তেণু মোট বিশ্বাস আমি সমস্তে এটা জীবনর বিভিন্ন মুহূর্তে অভ্যাস করা চেষ্টা করা এবং মা কৃপার সমর্থ হওয়া তে আজ তো সময় হয়ে যাই এসোচনা বিাম দে সমস্ত প্রভাই